କହୁଛେ, ନିକଟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଗଲା। ଆମେ ଆମ ଭାଷାକୁ କ'ଣ କହୁଛେ? ମାତୃଭାଷା। ଆଚ୍ଛା, ଓଡ଼ିଶାର ଭାଷା ବୋଲି କାହିଁ କହିଲେନି? ମାତୃଭାଷା ଶବ୍ଦଟା ଚାରିଆଡ଼େ କାହିଁକି ରହିଲା? କାରଣ ପିଲା ଯୋଉ ପ୍ରଥମ ଭାଷାଟି ଶିଖେ, ଯୋଉ ଶବ୍ଦଟି ଶିଖେ, ସେ ଯାହାଠୁ ଶିଖେ ସିଏ ହଉଛି ମାତୃ। ଯାହା ସହିତ ସେ ଭୂମିରେ ବିଚରଣ କରେ ତାହା ହଉଛି ମାତୃଭୂମି, ଏବଂ ମାଠୁ ଯୋଉ ଭାଷା ଶିଖେ ତାହା ହଉଛି ମାତୃଭାଷା। ମାର ସ୍ୱରରେ ଯଦି ମାଦକତା ନାହିଁ, ଯଦି ବାତ୍ସଲ୍ୟ ନାହିଁ, ଯଦି ମଧୁରତା ନାହିଁ, ମୁଁ ଆଦୌ କହିବାକୁ ଚାହୁଁନି ଆଦର୍ଶ ଦାମ୍ପତ୍ୟ ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କ ଘରେ କେବେ କଳିକଜିଆ ହବନି। ଭାଇ, ଏମିତି କ'ଣ କେବେ ହେଇଛି? ରାମ ସୀତାଙ୍କ ଭିତରେ ବି କଳିକଜିଆ ହେଇଛି। ଠାକୁର ସେୟା କହୁନାହାନ୍ତି। ଠାକୁରଙ୍କ ଉଦ୍ଦେଶ୍ୟ ଏକ ଦୃଢ ସ୍ଥିର ପ୍ରାଜ୍ଞ ପ୍ରେମ ଏବଂ ଜ୍ଞାନର ପଥରେ ଗତି କରିବାକୁ ଏ ରାଷ୍ଟ୍ରକୁ ଗୋଟାଏ ଉତ୍ତର ପିଢି ଦରକାର। ଆଉ ସେ ଉତ୍ତର ପିଢିକି ଯିଏ ତିଆରି କରିବ ସିଏ ହଉଛନ୍ତି ଗୃହସ୍ଥ। ଯଦି ସେମାନେ ସଂସ୍କାରିତ ନୁହନ୍ତି, ତାହେଲେ କେମିତି ହବ? ହେଇପାରିବ? ମା ଟିକିଏ ଆଖି ବୁଝିଦେଲେ ପୃଥିବୀ ବିଗିଡ଼ିଯିବ। ସୁଭଦ୍ରା ଟିକିଏ ସମୟ ପାଇଁ ଶୋଇଗଲେ, କଣ ହେଲା ଫଳାଫଳ? ସାରା ମହାଭାରତ ଆପଣ ଦେଖିଲେନି? ଗୋଟିଏ ମା ଟିକିଏ ସମୟ ଆଖି ବୁଝିଦେଲା, ଗୋଟେ ସନ୍ତାନର ବିନାଶ ଦେଖିବାକୁ ପଡିଲା। ପ୍ରତୀକାତ୍ମକ ଭାବରେ ବ୍ୟାସ କହୁଛନ୍ତି, ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସ ରୂପାୟ ବିଷ୍ଣବେ କୁହାଯାଏ। ସେ ବ୍ୟାସ କହୁଛନ୍ତି, ମାତୃଜାତି ଶୁଣ। ତମେ ଶୋଇବାର ଅର୍ଥ ମୁଁ କହୁନି ଯେ ଟିଭି ବନ୍ଦ କରି ଶୋଇପଡିବା, ପିଲାକୁ ୟୁଟ୍ୟୁବ ଦେଖେଇ ଦେଇ ଶୋଇପଡିବା। ନା, ଏ ଶୋଇପଡିବାର ଅର୍ଥ କଣ ନା, ଯେତେବେଳେ ତମ ବିବେକ ଶୋଇପଡେ, ଯେତେବେଳେ ତମ ବିଚାର ଶକ୍ତି ଶୋଇପଡେ, ଯେତେବେଳେ ତମ ଭିତରେ ଥିବା ସତ୍ ଭାବନା ଶୋଇପଡେ, ସେତେବେଳେ ପୁତ୍ରମାନଙ୍କୁ ଚକ୍ରବ୍ୟୁହରେ ଫସିବାକୁ ପଡେ। ଗୋଟେ ନାରୀର ଛୋଟ ଛୋଟ ଭୁଲ ଗୋଟେ ଗୋଟେ ପରିବାରକୁ କେମିତି ଉଜାଡ଼ି ଦିଏ। ସ୍ୱାମୀ ସ୍ତ୍ରୀ ଦି ଜଣ ଆସୁଛନ୍ତି, ସ୍ତ୍ରୀ ଆସନ୍ନ ପ୍ରସବ ଅଛି। ବାଟରେ ଆସିଲା, ଦେଖିଲା ବଢିଆ ନଈଟେ। କହିଲା, ଏଇ ଦେଖୁଛ ନଈରେ କେଡ଼େ ସୁନ୍ଦର କଳମ ଶାଗ ହେଇଛି। ଆସନ୍ନ ପ୍ରସବ ମା ମାନଙ୍କ ଭିତରେ ଖାଦ୍ୟ ଲୋଭ ବହୁତ ଥାଏ, ନ ଖାଇଲେ କହନ୍ତି ପିଲା ପାଟିରୁ ଲାଳ ବଢିବ। ସ୍ୱାମୀ କହିଲା, ଏଇ କଥା, କଳମ ଶାଗ ଟିକେ ମାଗୁଛୁ, ର ତତେ ନେଇ ଘରେ ଛାଡିକି ଆସିବି, ତାପରେ ନଈ ଭିତରେ ପଶି କଳମ ଶାଗ ତୋଳି ମୁଁ ତତେ କଳମ ଶାଗ ଦେବି। ସ୍ୱାମୀ ଆସିଲା ସ୍ତ୍ରୀ କି ଘରେ ଛାଡି। ଦାମ୍ପତ୍ୟରେ ଟିକେ ଟିକେ ଭୁଲ କଣ କରିଦିଏ। ସ୍ୱାମୀ ଆସିଲା ସ୍ତ୍ରୀକୁ ଘରେ ଛାଡି, ପଶିଲା ନଈର ପାଣି ଭିତରେ। ଅଣ୍ଟାଏ ପାଣିରେ ପଶିଛି, ହଠାତ୍ ଅନୁଭବ କଲା ତା ଗୋଡ ଗୋଟା କିଏ ମାଡି ବସିକି ଘୋଷାରୁଛି। କହିଲେ, କିଏ ରେ? ପାଣି ଭିତରୁ ଗୋଟେ କୁମ୍ଭୀର କହିଲା, ମୁଁ କୁମ୍ଭୀର। ନା ଭାଇ, ମତେ କାହିଁ ନଉଛୁ? ନା, ତତେ କଣ ନେଇଛି? ଗାଈ ଘାସ ଚରିବା ଯାହା, ମଣିଷ ମାଛ ଖାଇବା ଯାହା, ଭାତ ଖାଇବା ଯାହା, କୁମ୍ଭୀର ମଣିଷ ଖାଇବା ସେୟା। ଏଇଟା ମୋର ସ୍ୱଧର୍ମ, ଏଇଟା ମୋର ଅଧର୍ମ ନୁହଁ। ତୁ ଖାଦ୍ୟ, ମୁଁ ଖାଦକ। ଗାଈ ଘାସ ଚରିଗଲେ କଣ ତାକୁ ଦୋଷ ଲାଗୁଛି? ମୁଁ ବା ଖାଇବି। ମୁଁ କଣ ଯାଇଥିଲି ତତେ ତୋ ଘରୁ ଘୋଷାରିବା? ନା ନା ନା, ଏଇଟା ମୋ ସାମ୍ରାଜ୍ୟ। ତୁ ଆ ଭିତରକୁ ପଶିଛୁ, ମୁଁ ତତେ ଏଇନା ଖାଇଯିବି, ତତେ ଛାଡିବିନି। ବିଚରା ସ୍ୱାମୀଟା ହାତ ଯୋଡ଼ିଲା, କହିଲା, ଛାଡ଼ ରେ କୁମ୍ଭୀର, ଛାଡ଼ିଦେ ମତେ, ଆଉ ମତେ ପୀଡ଼ା ଦେ ନା। ମୋ ପିଲାଟା ଜନ୍ମ ହଉ ହଉ ଛେଉଣ୍ଡ ହେଇଯିବ, ପିତୃଭୂମିନ ହେଇଯିବ। କୋଉ ପରିଚୟ ପରିଚିତିରେ ମୋ ପିଲାଟା ବଞ୍ଚିବ? ମୁଁ ତା ବାପାଟା, ମତେ ଆଉ କିଛି ଦିନ ଛାଡ଼ିଦେ, ଛାଡ଼ିଦେ। ମୋ ସ୍ତ୍ରୀ କି ଖାଲି କଳମ ଶାଗ ଗଣ୍ଡାକ ଦେଇଦିଏ, ତାପରେ ତୋର ସବୁ କଣ୍ଡିସନ ମାନିବି। କୁମ୍ଭୀର କହିଲା, କୁମ୍ଭୀର ଭାରି ଚାଲାକ, କହିଲା, ଆଚ୍ଛା କଣ୍ଡିସନ ମାନିବୁ ନା? ନା, ହଁ। ନା, ଏଇ ଯୋଉ କଳମ ଶାଗ ନେଇଯାଉଛୁ, ଇଏ କଳମ ଶାଗ ଭାରି ସୁଆଦିଆ। ଇଏ କଳମ ଶାଗକୁ ଯୋଉ ପିଲା ଖାଇବ ସିଏ ବି ସେମିତି ସୁନ୍ଦରିଆଟା ହବ। ଗୋଟେ କାମ କରେ, ସେ ଜନ୍ମ ହଉ ହଉ ତାକୁ ଖାଇଦେଲେ ହବନି। 500 ଗ୍ରାମ 700 ଗ୍ରାମ ଖାଇକି କଣ ଲାଭ ଅଛି? 1200 1300 ଗ୍ରାମ ମୁଁ ଖାଇଲେ ଗୋଟେ 40 50 କେଜି ଆଇଟମ କଣ ଖାଇବି? ନା, କଣ କହୁଛୁ? ନା, ଯୋଉଦିନ ତୋ ପୁଅକୁ ତାରୁଣ୍ୟ ଆସିବ, when he will be 16, ତାକୁ ଯୋଉଦିନ 16 ପଶିବ, ସାଙ୍ଗରେ ଧରିବୁ, ତାକୁ ଆଣିକି ଆସିବୁ ଏଇଠିକି, ମତେ ଖାଇବାକୁ ଦେଇଦେବୁ। ଲୋକଟା ଖସିବା ପାଇଁ କହିଲା, ହଁ ଭାଇ, ମୁଁ ରାଜି, ଯାଉଛି। ବର୍ଷେ ଗଲା, 2 ବର୍ଷ ଗଲା, କୁମ୍ଭୀର ଆଗରେ ସତ୍ୟ କରିଛି ଲୋକଟେ। ଯୋଉଦିନ 16 ବର୍ଷ ପୁରିଲା, ପୁଅକୁ ନେଇକି ଗଲା। ପୁଅକୁ କହୁନି କିଛି। କହିଲା, ପୁଅ। ନା, ଓ। ନା, ବାପା, ଦେଖୁଛୁ ଏ ନଈ ପାଣିରେ? ନା, ହଁ। ନା, ପଦ୍ମଟା ଫୁଟିଛି ତ, ତୋ ମା ପଦ୍ମ ଫୁଲକୁ ଗଭାରେ ଘଷିବାକୁ ଭାରି ଭଲ ପାଏ। ଗୋଟେ କାମ କରିବୁ, ଯଦି ପ୍ରକୃତରେ ତୋ ପୁଅ, ସେ ପଦ୍ମ ଫୁଲଟା ଟିକେ ନଈ ଭିତରୁ ତୋଳି ଆଣନି, ତୋ ମାର ଇଚ୍ଛା ପୂରଣ ହେଇଯିବ, ମୋ ଲକ୍ଷ୍ୟ ବି ପୂରଣ ହେଇଯିବ। ପଶିଲା ପୁଅ। ପୁଅ ଯୋଉ ପଦ୍ମକୁ ଦେଖୁଛି ପ୍ରକୃତରେ ସେ ପଦ୍ମ ନୁହଁ, ପାଣି ଭିତରେ କୁମ୍ଭୀର ଲୁଚିଛି, ମାଡ଼ି ବସିଛି ପଦ୍ମ ନାଡ଼କୁ। ପୁଅ ଯେତେବେଳେ ଆଣ୍ଠୁଏ ପାଣିକି ପଶିଲା, ପଦ୍ମଟା ଅଳପରେ ଥିଲା, ପଦ୍ମଟା ଟିକେ ଘୁଞ୍ଚିଗଲା। ବାପା ପଚାରିଲା, ପୁଅ କଣ ହେଇଛି? ନା ଆଣ୍ଠୁଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ନା ଯାରେ ଆଉ ଟିକେ ଆଗକୁ ଯା। ନା ଅଣ୍ଟାଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ନା ଆଉ ଟିକେ ରେ, କାନ୍ଧେ ପାଣିକି ଯା। କାନ୍ଧେ ପାଣିକି ପୁଅ ଗଲା ବେଳୁ କୁମ୍ଭୀର ପଦ୍ମକୁ ଆଉ ଟିକେ ଆଗକୁ ନେଲା। ପୁଅ କହିଲା, କାନ୍ଧେ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲା, ଆଉ ଟିକେ ହାତ ବଢେଇ ଦଉନୁ। ପୁଅ କହିଲା, ତାଳୁଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ମା ନଦୀ କୂଳରେ ଥିବା ପଥରରେ ମୁଣ୍ଡ ବାଡେଇ, ବାପା ପଥରରେ ମୁଣ୍ଡ ବାଡେଇ କାନ୍ଦି କାନ୍ଦି କହିଲା, ଯେତେବେଳେ ପୁଅ କହୁଛି ତାଳୁଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ବାପା କାନ୍ଦିକି କହିଲା, କଣ କରିବି ଅଭାଗା ପୁଅରେ, ତୋ ମା ତ କଳମ ଖାଇଛି। ଗୋଟେ ମା ଗୋଟାଏ ଭୁଲ କରିଦେଇଥିଲା, ଗୋଟେ ପୁଅକୁ କୁମ୍ଭୀର ଖାଇଗଲା। ଗୋଟିଏ ମା ଗୋଟିଏ ଭୁଲ କରିଥିଲା, ଗୋଟିଏ ପୁଅ ଚକ୍ରବ୍ୟୁହରେ ଫସିଗଲା। ମାର ତ୍ୟାଗ ଦୁନିଆରେ କେହି ଦେଇପାରିବେନି। ପର୍ଣ୍ଣକ ମୁନିଙ୍କର କଥା ଆପଣ, ପର୍ଣ୍ଣକ ରାଜା ପର୍ଣ୍ଣକଙ୍କ କଥା ଆପଣ ଜାଣିଥିବେ। ରାଜା ପର୍ଣ୍ଣକ ପ୍ରଥମେ ରାଜା ନଥିଲେ, ସାଧାରଣ ପରିବାରର ପିଲାଟେ ଥିଲେ। ଗର୍ଭବତୀ ଅଛନ୍ତି ତାଙ୍କ ମା। ମା ମାନେ ତ ଜ୍ୟୋତିଷକୁ ଭଲ ନେବାଟି ଦେଖନ୍ତୁ, ତା ରାଶି କଣ ଚାଲିଛି, ତା ଗ୍ରହ କଣ ଚାଲିଛି, ତା ନକ୍ଷତ୍ର କଣ ଚାଲିଛି। ଆସିକି କହିଲେ, ଜ୍ୟୋତିଷେ ତମେ ତ ଏତେ ପାଠ କହିପାରୁଛ, ଆଚ୍ଛା ମୋ ହାତ ଦେଖି କହିଲେ ମୋର ପୁଅଟା ହବ ନା ଝିଅଟା ହବ? ଏତିକି ବେଳେ ଜ୍ୟୋତିଷ ଗଣନା କରିକି କହିଲେ, ମାଲୋ ତୋର ନିଶ୍ଚୟ ପୁଅଟା ହବ। ମାର ଆହୁରି ଜିଜ୍ଞାସା ବଢିଗଲା। କହିଲେ, ଆଚ୍ଛା ସତରେ ଯଦି ମୋର ପୁଅଟା ହବ ତାହେଲେ ମତେ କୁହ ମୋ ପୁଅଟା କଣ ହବ ବଡ ହେଲେ? ଏତିକି ବେଳେ ଜ୍ୟୋତିଷ କହିଲା, ଯଦି ରାତ୍ରିର ପ୍ରଥମ ପ୍ରହରରେ ଜନ୍ମ ହୁଏ ତାହେଲେ କଟୁଆଳ ହବ, ଦ୍ୱିତୀୟ ପ୍ରହରରେ ଜନ୍ମ ହେଲେ ତାହେଲେ ମନ୍ତ୍ରୀ ହବ, ତୃତୀୟ ପ୍ରହରରେ ଜନ୍ମ ହେଲେ ତାହେଲେ ରାଜା ହବ। ମା ଖୁସିରେ ନାଚିଲା, କହିଲା ମୋ ପୁଅ ରାଜା ହବ, ରାଜା ହବ, ରାଜା ହବ। ଜ୍ୟୋତିଷ ହସିଦେଲେ, କହିଲେ ଯା, ଜନ୍ମ ମରଣ ଭରସା କହିପାରିବେନି ପୁରୁଷା। ଜନ୍ମ ଲଗ୍ନରେ କିଏ କେତେବେଳେ ଜନ୍ମ ଲଗ୍ନରେ ଉପନୀତ ହବ, ଗୋଟାଏ ଲଗ୍ନ ତା ଜାତକ ସ୍ଥିର କରିବ, ହୋଲ ଲାଇଫ ସ୍ଥିର କରିବ। ସେ ଶିକ୍ଷିତ ହବ ନା ମୂର୍ଖ ହବ, ଧନୀ ହବ ନା ନିର୍ଧନୀ ହବ। ଜନ୍ମଟା କାହା ଇଚ୍ଛାରେ ହୁଏ ନା, ତାହା ପରମେଶ୍ୱରଙ୍କର ଇଚ୍ଛା। ମା କହିଲା, ଯା ମ, କାହାକୁ ପରମେଶ୍ୱର କହୁଛ? ନା ରାମ କୃଷ୍ଣ। ନା ରାମର କଣ ମା ନଥିଲା? କୃଷ୍ଣର କଣ ମା ନଥିଲା? ରାମ ଆଉ କୃଷ୍ଣକୁ ଯିଏ ଦୁନିଆକୁ ଦେଇଛି ସିଏ ବି ଗୋଟେ ମା। ମୁଁ ମା ପରା କହୁଛି, ଯେ ରାମ ଜନ୍ମ ଦେଇପାରେ, କୃଷ୍ଣ ଜନ୍ମ ଦେଇପାରେ, ମୋ ପୁଅ ରାଜା ହବ। ନା ଯଦି ପ୍ରଥମ ପ୍ରହରରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହେଲା, ନା ହବାକୁ ଦେବିନି। ନା ଯଦି ଦ୍ୱିତୀୟ ପ୍ରହରରେ ଆରମ୍ଭ ହେଲା, ନା କହୁଛି ହବାକୁ ଦେବିନି। ମୁଁ ତୃତୀୟ ପ୍ରହରରେ ରାଜାଟାକୁ ଜନ୍ମ କରିବି। ମା ମାନେ ଭାବୁଛନ୍ତି ସମ୍ଭବ କେମିତି ହେଇଥିବ। ଉପଯୁକ୍ତ ସମୟ ଆସିଗଲା। ଭାଇ ବୁଢୀ ପଛରେ ବହୁଛି, ପାଖରେ ବସିଛି। ମା ପିଲା ଜନ୍ମ କରିବ ପ୍ରଥମ ଲଗ୍ନରେ। ଭାଇ ବୁଢୀ କହିଲା, ଆରେ ଜନ୍ମ ହବାର ସମୟ ହେଇଗଲା, ପିଲା ଶରୀର ଟିକିଏ ବାହାରୁଛି। ମା କାନ୍ଦିକି କହିଲା, ମୋ ପୁଅକୁ କଟୁଆଳ କରେଇ ଦେବିନି, 18କୁ 18 ଷୋଳ ଏକା ସହିବି। ମା ମାନେ ଭାବନ୍ତୁ, ଆପଣମାନେ ଜନ୍ମ ଦେଲା ବେଳେ 18ଟି ଷୋଳ ସହନ୍ତି। ଦେବୀ ଭଗବତୀ ଦୁର୍ଗା 18 ଷୋଳରୁ ମାତ୍ର 3 ଷୋଳର ଶକ୍ତି ଭଗବାନ ଶିବଙ୍କୁ ପ୍ରଦାନ କଲେ। ମାନେ ଶିବଙ୍କ ଅସ୍ତ୍ରରେ, ଶିବଙ୍କ ତ୍ରିଶୂଳରେ 6 ବାର ଭୂଷା ଖାଇବା ଯାହା, ନାରୀଟିଏ ପିଲା ଜନ୍ମ କରିବା ସେୟା। କହିଲା, ନା ମୁଁ ଷୋଳ ସହିବି, ଦେଖିବା କେମିତି ମୋର ପିଲା ଜନ୍ମ ହବ। ପ୍ରଥମ ପ୍ରହର ଟପିଗଲା। ଭାଇ କହିଲା, ବଞ୍ଚିଗଲୁ ଲୋ। ଏବେ ଦ୍ୱିତୀୟ ପ୍ରହର, ପିଲା ଅଧା ବାହାରିଲାଣି, କେମିତି ରୋକୁଛୁ? ରୋକ, ତୋ ପୁଅ ଭାଗ୍ୟରେ ରାଜା ହବା ନାହିଁ, ସିଏ ସେଇ ମନ୍ତ୍ରୀଟା ହେଇକି ରହିଲା। ଦେଖ ପୁଅ ତ ଅଧା ବାହାରିଲାଣି। ନା ତୁ କେମିତି ଜାଣିଲୁ ମୋ ପୁଅ ରାଜା ହବନି? ମୁଁ ବା ମା କହୁଛି ମୋ ପୁଅ ରାଜା ହବ। ନା ସମାଧାନ, ନା ଆଣ ଗୋଟେ ଲଙ୍ଗଳ ଦଉଡ଼ି, ବାନ୍ଧିଦେ ମୋ ଗୋଡରେ, ଟାଙ୍ଗିଦେ ଘରର ଉପର ପାରିଆରେ, ମୋ ଗୋଡ ରହିବ ଉପରକୁ, ମୁଣ୍ଡ ରହିବ ତଳକୁ, ମୁଁ ଦେଖିବି କୋଉ ଭଗବାନ ଆଜି ମନ୍ତ୍ରୀ ଜନ୍ମ କରିବ। ମୋ ମା ଚାହୁଁଛି, ମାନେ ଯାହା ଚାହୁଁଛି ମୁଁ, ମୋ ସନ୍ତାନ ତାହା ହବ। ତୃତୀୟ ପ୍ରହର ଯାଏ କଷ୍ଟ ସହିଲେ ଆଉ ପର୍ଣ୍ଣଗ ଜନ୍ମ ହେଲେ। ଅଖଣ୍ଡ ତାମିଲ ପ୍ରଦେଶକୁ ନିଜ ହାତରେ ରଖିଲେ, ସେ ହେଲେ ରଜା।